ଏଇଠି ତ ନୁନି ବାବା ଆଶ୍ରମ ନା କଣ? ଏଇରେ ମୋ ଭକ୍ତ ମାନେ ଆସିବେ। ଓମ୍ ଓಂ କ୍ଲିଂ ବ୍ଲିଂ ଚାମୁଣ୍ଡାୟ ସ୍ୱାହା। ବାବା ବାବା ପ୍ରଣାମ। ମତେ ପ୍ରଣାମ କରନି ବସ୍ୟ, ମାତାକୁ ପ୍ରଥମେ ପ୍ରଣାମ କର। ମାତା ପ୍ରଣାମ। ଏ ମାତା ନୁହଁ, ଏ ମାତା। ମାତା ପ୍ରଣାମ। ବାବା କଣ ହେଇଛି ବସ୍ୟ କୁହ? ଟିକେ ଜାଣିଥିବେ ମୁଁ ପ୍ରୋବ୍ଲେମ। ବୁଝିସାରିଛି ବସ୍ୟ। ଗୋଟେ ହୋମ ହବ, ସେଥିପାଇଁ ଗୋଟେ ଚିଲ୍ଡ ବିୟର ଦରକାର, ଆଉ କିଛି ନୁହଁ। ଗୋଟେ ଚିଲ୍ଡ ବିୟର। ଗୋଟେ ଚିଲ୍ ବିୟର ହେଇଯିବ। ଆରାମ ସେ ହବ। ହଉ ବାବା ଆସିଲୁ ବାବା। ହଁ ବସ୍ୟ ଯାଅ। ହଉ ବାବା କାଲି ଆସିବୁ ବାବା। ହଁ ହଁ। ହଉ ହଉ। ଆଉ ଶୁଣ। ଆଜ୍ଞା ଆଜ୍ଞା ବାବା। କାଲି ଆସିଲା ବେଳେ ଆଜ୍ଞା ଗୋଟେ ଚିକେନ ପକୋଡା ହାଫ୍ ପ୍ଲେଟ ଚିଲ୍ଡ ବିୟର ନେଇ ଆସିବ। ଆଜ୍ଞା ଆଜ୍ଞା ବାବା ଠିକ ଅଛି। ଆଜ୍ଞା।